ଟଙ୍କା ରୋଜଗାର ପାଇଁ ଚାଲିଛି ପ୍ରତିଯୋଗିତା, ପଦବୀ ପାଇଁ ଏଠି ଚାଲେ ଲଢ଼େଇ, ଆଉ ବଢ଼ି ଚାଲେ ଟେନସନ୍। ମାନସିକ ଚାପରେ ରହି ଲୋକ ହସିବା ବି ଭୁଲିଗଲେଣି। ଏହି ସମୟରେ ଲୋକଙ୍କୁ ହସେଇବା ପାଇଁ ନିଜକୁ କ୍ଲାଉନ୍ ରୂପରେ ସଜାଇଛନ୍ତି ପ୍ରବୀଣ ଟୁଲପୁଲେ। ଭୁବନେଶ୍ୱରରେ ଆୟୋଜିତ ଅଞ୍ଜଳି କାର୍ଯ୍ୟକ୍ରମରେ ସଭିଙ୍କୁ ହସାଇଛନ୍ତି ପ୍ରବୀଣ। ଚାଲିଛି କ୍ଲାଉନ୍ ଶୋ, କ୍ଲାଉନ୍ ବି ଭାରି ଆକର୍ଷଣୀୟ। ନାଲି ନାକ ସାଙ୍ଗକୁ ରଙ୍ଗ ବେରଙ୍ଗର ପ୍ୟାଣ୍ଟ, ମୁଣ୍ଡରେ କଳା ଟୋପି ଓ ଆଖିରେ ରଙ୍ଗୀନ ଚଷମା, ନିଆରା ଶୈଳୀରେ ପିଲାଙ୍କୁ ହସାଉଛି ଏହି କ୍ଲାଉନ୍। କେତେବେଳେ ଚୌକିକୁ ଓଲଟ ପାଲଟ କରି ହସାଉଛନ୍ତି, ତ ଆଉ କେତେବେଳେ ବେଲୁନ୍ ଫୁଙ୍କି ପିଲାଙ୍କୁ ଶିଖାଉଛନ୍ତି ଅଭିନୟ। ଆଉ ଏଭଳି ଦୃଶ୍ୟ ଦେଖି ପିଲା ବି ହସି ହସି ବେଦମ। ଏହି କ୍ଲାଉନ୍କୁ କିଏ ହାପି କ୍ଲାଉନ୍ କହେ, ତ ଆଉ କିଏ କହେ ପିଣ୍ଟୁ। ବହୁ ବର୍ଷ ତଳେ ଭାରତୀୟ ନୌସେନାରେ କାର୍ଯ୍ୟରତ ଥିଲେ ପ୍ରବୀଣ, କିନ୍ତୁ ହଠାତ୍ ଚାକିରି ଛାଡ଼ି ଲୋକଙ୍କୁ ହସାଇବା ପାଇଁ ନିଜେ ସାଜିଲେ କ୍ଲାଉନ୍। ଲୋକ ବହୁତ ଷ୍ଟ୍ରେସ୍ଡ ହେଁ, ଛୋଟି ଛୋଟି ଚିଜୋ କୁ ଲେକେ ଇତନା ଷ୍ଟ୍ରେସ୍ ହୋ ରହା କି ୟଙ୍ଗ ଏଜ୍ ମେ ଲୋକଙ୍କୁ ହାର୍ଟ ଆଟାକ୍ ଆ ରହା ୟା କନ୍ସେନଟ୍ରେସନ ନହିଁ ହୋ ରହା, ଫ୍ରଷ୍ଟ୍ରେସନ ହୋ ରହା ହେ। ତ ମେରା ଆଇଡ଼ିଆ ଏହି ଥା କି କେସେ ୟେ ଥୋଡ଼ା ସା ମେରେ ହିସାବ ସେ ଏଟଲିଷ୍ଟ ଚାର ଲୋକଙ୍କୁ ମେ ହସା ସକୁଁ, ତ ଉନ୍ ଚାର ଲୋକଙ୍କୁ ମେ ଷ୍ଟ୍ରେସ୍ କମ୍ କର ସକୁଁ। नॉर्मल ह्यूमन टेंडेंसी ऐसी रहती है कि आप किसी के साथ कुछ उल्टा सीधा होता हो देखते हो तो आप हंसते हो, इसलिए मैं अपने आप को एक टारगेट के हैसियत से ऑफर करता हूँ लोगों को कि अगर आपको हंसना है तो मेरी तरफ देखो, मैं थोड़ा सा अलग टाइप का आदमी हूँ, मेरी तरफ आप हंस सकते हो, मेरे को उसमें बुरा नहीं लगेगा। ऑन द कंट्री आप मेरे पे हंसोगे तो मेरा वजन थोड़ा बढ़ ही जाएगा। नौसेना रे अधिकारी थिबा बेले दिने एभली क्लाउन साजी कैंसर रोग रे पीड़ित कुनी पिलांकु प्रवीण हसाउथिले। କିଛି ଦିନ ପରେ ଖବର ମିଳିଲା ସେହି ପିଲାଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏହି ଘଟଣା ବଦଳାଇ ଦେଲା ପ୍ରବୀଣଙ୍କ ଜୀବନ। ହଠାତ୍ ଛାଡ଼ିଦେଲେ ଚାକିରି, ଆଉ ସାଜିଲେ କ୍ଲାଉନ୍। ସେବେଠାରୁ ଦେଶ ବିଦେଶରେ ବୁଲି ବୁଲି ଲୋକଙ୍କୁ ହସାଉଛନ୍ତି। ଭୁବନେଶ୍ୱରରେ ଆୟୋଜିତ ଅଞ୍ଜଳି ଫେଷ୍ଟିଭାଲରେ ଦିବ୍ୟାଙ୍ଗ ପିଲାଙ୍କ ଚେହେରାରେ ହସ ଫୁଟାଉଛନ୍ତି ପ୍ରବୀଣ। अगर मैं टारगेट बन के मेरे पे अगर वो हंस रहे हैं तो एटलीस्ट मैं उनको एक जरिया दे रहा हूँ हंसने के लिए, स्माइल करने के लिए। उनकी ज़िंदगी काफ़ी डल होती है, उनकी ज़िंदगी रूटीन होती है। जो लोग उनके इंस्ट्रक्टर या उनके जो गाइड वाले लोग होते हैं वो जो बोलेंगे उतना ही करना है, लेकिन अगर मेरे वर्कशॉप में या मेरे शो में आके 15-20 मिनट के लिए वो हंस ले, उनको हंसने की भी फ्रीडम अगर मिले और वो एंजॉय करे तो और क्या चाहिए। जोकर कुहंतवा कॉमेडियन अबा क्लाउन, लोगों को हंसेबा एमानकर काम। ଆଉ ଏହି ଯାତ୍ରାରେ କ୍ଲାଉନ୍ ହୋଇ ଜୀବନ ତମାମ ଲୋକଙ୍କୁ ହସାଇବା ପାଇଁ ସଂକଳ୍ପ ନେଇଛନ୍ତି ପ୍ରବୀଣ। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ସରୋଜ ମଲ୍ଲିକଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ।